Let's have a big hand for the opening ceremony of ITI Fest 2022. The honor of ITIs of Odisha and glory of sports. ସବୁଠୁ ଖୁସିର କଥା ୟା କି ଅଲମୋଷ୍ଟ ଆଇ ଥିଙ୍କ 40-50% ପାର୍ଟିସିପେଣ୍ଟସ୍ ଆମର ଗର୍ଲସ ଅଛନ୍ତି ମୁଁ ଆଶା କରୁଛି କି ଜୟନ୍ତୀରୁ ଇନ୍ସପିରେସନ୍ ନେଇକରି ଆପଣମାନେ ମଧ୍ୟ ଆଗରୁ ବଢ଼ିବେ ସ୍ପୋର୍ଟସରେ ଆଗକୁ ବଢ଼ିବେ କଲଚରାଲ ଇଭେଣ୍ଟରେ ଆଗରୁ ବଢ଼ିବେ କାହିଁକି ଆମ ପାଠପଢ଼ା ସହିତ ସ୍ପୋର୍ଟସ ଆଣ୍ଡ କଲଚରାଲ ଇଭେଣ୍ଟସ୍ ଆର୍ ଅଲସୋ ଆନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ୱାଟ୍ ବି ଡୁ ଇନ୍ ଆର୍ ଲାଇଫ୍ ସ୍ପୋର୍ଟସ ଆଣ୍ଡ କଲଚରାଲ ଇଭେଣ୍ଟସ୍ ଆର୍ ଅଲସୋ ଆନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଆର୍ ଅଲରାଉଣ୍ଡ ଡେଭଲପମେଣ୍ଟ ଗେମ୍ରେ ପାର୍ଟିସିପେଟ୍ କରୁଛନ୍ତି ସେଥିପାଇଁ ଆପଣଙ୍କୁ ମୋ ତରଫରୁ ଅଲ୍ ଦ ବେଷ୍ଟ ଅଲ୍ ଅଫ୍ ୟୁ ଆପଣ ଇନଷ୍ଟିଚ୍ୟୁଟ୍ ଲେବୁଲ୍ରେ କମ୍ପିଟ୍ କଲେ ତାପରେ ଜିଲ୍ଲା ସ୍ତରକୁ ଆସିଲେ ତାପରେ ରିଜନାଲ୍ ସ୍ତରକୁ ଆସିଲେ ଏ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଆମେ କଳିଙ୍ଗ ଷ୍ଟାଡିୟମ୍ ଯିବୁ ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲକୁ ଯିବୁ ସେଠି ଆମର ପାରଦର୍ଶିତା ଦେଖାଇବୁ ଆଉ ଆଜି ସେହି ସ୍ୱପ୍ନ ସାକାର ହୋଇପାରିଛି ଗଭର୍ଣ୍ଣମେଣ୍ଟ ବହୁତ ଭଲ ବ୍ୟବସ୍ଥା କରିଛି ରହିବାଠାରୁ ଖାଇବାଠାରୁ ସବୁକିଛି ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଆମ ପାଇଁ ତ ଅପରଚ୍ୟୁନିଟି ଦେଉଛନ୍ତି ଏମିତି ଖେଳିବା ପାଇଁ